जय जगन्नाथ फ्रेंड्स। प्रथमतः इंग्राजी नववर्ष 2023 उपलक्षे आपण मानको अनेक अनेक शुभ इच्छा और शुभकामना। वर्षटी आपणक अनुकूल हेउ, आपणक मनरे थिबा समस्त इच्छा अभिलाष ए वर्षरे परिपूर्ण हेउ। आपण निरोग रहंतु, सुस्थ रहंतु एवं प्रत्येक क्षेत्र में आपण विजय लाभ करंतु। तेबे आजर ए भिडियो माध्यम रे आज आम जानिबा ए कुंभ राशि व्यक्ति विशेष मानक पई 2023 वर्षटी रे केउ छोटी बड़ घटना घटिबाकु जाउछि जहाँ सत्य हेबार अछि एवं ता मध्यरु पांचटी खुशी खबर मध्य आपणकु मिलिबाकु जाउछि। ए छोटी घटना मध्यरु पांचटी खुशी खबर आपणको निश्चित भाव प्राप्त हेब 2023 वर्षरे। एवं ग्रह मानंकर अशुभ फलकु खंडन करिबा पई कोन रहिछि प्रतिकारक, तेबे भिडियो शेषरे आपण प्रतिकारक निश्चित भाव जानि पारिबे। सेथिपे आपण धैर्यर सह भिडियोकु शेष पर्यंत निश्चय देखंतु। तेबे फ्रेंड्स आसंतु राशिफल स्टार्ट करिबा, ता पूर्वरु ए भिडियो गोटिए लाइक करंतु। तेबे चलंतु फ्रेंड्स प्रथमे जानिबा कुंभ राशिर व्यक्ति विशेष मानंकर व्यक्तित्व विषयरे, एमानंकर स्वभाव किपरि होइथाय। कुंभ राशिर व्यक्ति विशेष एमाने हेउछन्ती फ्री माइंडर लोक, समस्तंक सांगरे बहुत शीघ्र मिसि जाइथान्ती, समस्तंकु आदरी बसन्ती, समस्तंकु आपणार मध्य करिथान्ती। एसब कला कुंभ राशिर व्यक्ति विशेष मानंक पाखरे हि थाए। कुंभ राशिर व्यक्ति विशेष मनुआ बा मनई स्वभावर होइथान्ती। आपणक मन जाणि कथा कुहन्ती, आपणक मनकु जदि किए जाणि जाइछि आपण सर्वस्व देइदेबे। आपण परोपकारी न्यायप्रिय व्यक्ति अटन्ती, अन्यमानंक मन किणिबाकु शक्ति आपणक पाखरे रहिछि। आपण बेळे बेळे अळसुआ स्वभावर मध्य होइथान्ती। ए अळसुआ गुण जोगु आपण असुविधारे बहुत समयरे पडिथान्ती एवं आपण बेळे बेळे अति इमोशनल होइ अन्यमानंक विश्वास करि साहाय्य करि असुविधारे पडिथान्ती। आपण भाविचिंती डिसीजन मध्य नेइथान्ती, आपण भाविचिंती निष्पत्ति मध्य नेइथान्ती, ज्ञानीबान मध्य होइथान्ती। आपणक पई जदि आमे देखिबा कुंभ राशिर व्यक्ति विशेष मानक पई वर्षटे अनुकूल रहिछि, ए 2023 मसिया आपणक पई जथेष्ट सफलता आनिदेव। तेबे फ्रेंड्स एबे आसंतु जानिबा से छोटी घटना जेउ छोटी घटना सत्य हेबाकु जाउछि ए 2023 वर्षरे आपणक भाग्यरे घटिबाकु जाउछि, एहा सत्य अटे। तेबे आसंतु से छोटी घटना विषयरे आमे आलोचना करिबा, ता मध्यरु पांचटी खुशी खबर कोन रहिछि आसंतु जानिबा। तेबे प्रथम घटना जहाँ सत्य हेबाकु जाउछि ता हेउछि भगवान शनिदेव प्रथम घरे गमनागमन करिबे, द्वादश घरे द्वितीय पर्याय छाड़ीबा परे अनावश्यक खर्च जो हेउथिला जहाँ आपणक सहित घटुथिला किंबा आपणक दूर यात्रारे विलंब हेउथिला, विदेश भ्रमण करिबाकु चाहुथिले, दीर्घ समय ड्राइविंग करिबाकु चाहुथिले किंतु आपण 2022 मसिया रे एहा करि पारिले नाही। जेतेबेले शनिदेव द्वादश घरु बाहरकु आसी प्रथम घरकु आसिबे एहाद्वारा आपणकर दीर्घ यात्रा हेउ अबा धार्मिक यात्रा हेउ एवं अनावश्यक खर्च उपरे आपणकर नियंत्रण रहिब, अछता खर्चरु आपणकु मुक्ति संपूर्ण भाबरे मिलिब, एहा सत्य अटे। तेबे आपणकर खर्च कमिगले एवं आपण अधिक मात्रारे संचय मध्य करिपारिबे। तेबे एहा थिला आपणक पई एक खुशी खबर। तेबे द्वितीय घटनाटी हेउछि फ्रेंड्स शनिदेव प्रथम घरे रही तापरे सप्तम घर को दृष्टि देबे जहाँफल बिवाह हेबार अधिक संभावना रही। जो व्यक्ति दीर्घ समय धरी चिंता करुथिले जे बिवाह केबे हेबो, बिवाह केबे फाइनल हेबो एवं परिवार सदस्य माने मध्य दीर्घ समय धरी चिंतित थिले जे बिवाह केबे हेबो, सर्वशेषरे 2023 मसिया रे 17 जनवरी परे बिवाह हेबार संभावना बहुत अधिक रही एवं शुभ मध्य रही। किंबा एपरी हेपारे बिवाह विषय आपणक गृह आपणक विषय आलोचना करिपारंती, रिश्ता फाइनल मध्य एही समय रे होइपारे, एहा आपणक राशि रे देखा देउछि। तेबे फ्रेंड्स एहा थिला आपणक पई द्वितीय खुशी खबर। तेबे तृतीय घटनाटी हेउछि फ्रेंड्स देवगुरु बृहस्पति एप्रिल 21 रे तृतीय घरे गमनागमन करिबे, एहा निश्चित हेबो आपणक भाग्य स्थान रे देवगुरु बृहस्पति दृष्टि पडिब। गोटिए कथा मु आपणक विशेष भाव रे कहिबाकु चाहे जे आपण एही समय रे किछि मूल्यवान मोबाइल किणि पारंती, अधिक टंका दे कोनोसी मोबाइल कोनोसी इलेक्ट्रॉनिक जिनस निश्चित भाव रे किणि पारंती, अबा गाड़ी आपण मध्य एही समय रे किणि पारंती। एप्रिल 21 परे कोनोसी संपत्ति किणिबार मध्य जग रहिछि, एहा आपणकर राशि रे मध्य दृश्यमान हेउछि एवं एही समय मध्य रे निश्चित भाव रे जे कोनोसी ट्रैवलिंग करि पारंती, कोनोसी धार्मिक यात्रा निश्चित भाव रे करिबे। एप्रिल 21 परे 2023 रे आमको कमेंट्री रे निश्चय जणाइबे किंतु एहा निश्चित भाव रे सत्य अटे, एहा एक धार्मिक यात्रा होइ
ହୋଇପାରେ। ଯାତ୍ରା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଲମ୍ବା ଯାତ୍ରା ମଧ୍ୟ ହୋଇପାରେ। ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ତେବେ ଏହା ଥିଲା ଆପଣଙ୍କ ପାଇଁ ତୃତୀୟ ଖୁସି ଖବର। ତେବେ ଚତୁର୍ଥ ଘଟଣାଟି ହେଉଛି ରାହୁଦେବ 23 ଅକ୍ଟୋବର 2023 କେଉଁଠାରେ ଗମନାଗମନ କରିବେ। ଦ୍ୱିତୀୟ ଘରେ ମୀନରାଶିରେ ରାହୁଦେବଙ୍କ ଗମନାଗମନ ଏହା ଆପଣଙ୍କ ପାଇଁ ସାମାନ୍ୟ ଭଲ ନୁହେଁ। କାରଣ ଯେତେବେଳେ ରାହୁଦେବ ଦ୍ୱିତୀୟ ଘରେ ଆସନ୍ତି ତ ସେତେବେଳେ ବାଦବିବାଦ ସୃଷ୍ଟି ହୋଇଥାଏ। ସେ ପ୍ରେମ ସମ୍ପର୍କ ହେଉ ଅବା ପାରିବାରିକ ସମ୍ପର୍କରେ ହେଉ, ଏହା ବିବାହିତ ଜୀବନରେ ହେଉ, କିନ୍ତୁ ରାହୁଦେବଙ୍କ ଦ୍ୱିତୀୟ ଘରକୁ 23 ଅକ୍ଟୋବର 2023 ଏକମାତ୍ର ଘଟଣା ଯେ ଯୁକ୍ତିତର୍କ ହେବା ବାଦବିବାଦ ହେବା ସୃଷ୍ଟି କରିପାରେ। ସେଥିପାଇଁ ଆପଣ ବିଶେଷ ସତର୍କ ରୁହନ୍ତୁ। ପରିବାର ସହିତ କିମ୍ବା ଆପଣ ବିନା କାରଣରେ କୌଣସି କଥାକୁ ନେଇ ଯୁକ୍ତିତର୍କ କରିପାରନ୍ତି। ଆପଣଙ୍କ ବାଣୀ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ ଏବଂ ଯେତେବେଳେ ରାହୁଦେବ ଦ୍ୱିତୀୟରେ ଆସିବେ ସେତେବେଳେ ଦାନ୍ତ ସହ ଜଡ଼ିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଏହା ଦେଖାଦେଇପାରେ ଏବଂ ଆପଣଙ୍କୁ ଲିଭର୍ ଏବଂ ହଜମ ପ୍ରକ୍ରିୟାରୁ ମଧ୍ୟ ଯତ୍ନ ନେବାକୁ ବିଶେଷ ପଡ଼ିବ। ତେବେ ଏହା ଥିଲା ନେଗେଟିଭ୍ ଘଟଣା। ଫ୍ରେଣ୍ଡସ୍, କେବଳ ପଜିଟିଭ୍ ଶୁଣିବା ନୁହେଁ, ଆପଣଙ୍କୁ ଉଭୟ ନେଗେଟିଭ୍ ଏବଂ ପଜିଟିଭ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାରଣ ଏମିତି ସମୟ ନାହିଁ ଯେ କେବଳ ଆମ ଜୀବନରେ ପଜିଟିଭ୍ ଆସିଥାଏ। ପଜିଟିଭ୍ ନେଗେଟିଭ୍ ଉଭୟ ଜିନିଷ ଆମ ଜୀବନରେ ଚାଲିଥାଏ। ଶୁଭ ଅଶୁଭ ଆମ ଜୀବନରେ ସବୁବେଳେ ଅତିବାହିତ କରିଥାଏ। ତେଣୁ ଦାନ୍ତ ସହ ଜଡ଼ିତ ଏକ ସମସ୍ୟା ହୋଇପାରେ। ସୋଲ୍ଡର୍‌ରେ ଆପଣଙ୍କର ପେନ୍ ଥାଇପାରେ କିମ୍ବା କୌଣସି ସ୍ଥାନରେ ଟିକେ ଥକା ଅନୁଭବ କରିପାରନ୍ତି। ଏହା 30 ଅକ୍ଟୋବର ପରେ ଦେଖାଯାଇପାରେ। ତେବେ ପଞ୍ଚମ ଘଟଣାଟି ହେଉଛି ଫ୍ରେଣ୍ଡସ୍, ଡିସେମ୍ବର 2023 ଶୁକ୍ରଦେବ ଆପଣଙ୍କ ଭାଗ୍ୟରେ ଗମନାଗମନ କରିବେ ଏବଂ ତାହା ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଡିସେମ୍ବର 2023 ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଆପଣଙ୍କ ଭାଗ୍ୟ ପାଇଁ ପଦୋନ୍ନତି ହୋଇପାରେ। ଆପଣ କିଛି ବଡ଼ ସଫଳତା ପାଇପାରନ୍ତି। ପିତାଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସମ୍ପତ୍ତି କାହା ଦ୍ୱାରା ଦୃଶ୍ୟମାନ ମଧ୍ୟ ହୋଇପାରେ। ଡିସେମ୍ବର 2023 ଏହା ଦେଖାଦେଉଛି ଯେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ କିମ୍ବା ଆପଣଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଚତୁର୍ଥ ଖୁସି ଖବର। ତେବେ ଷଷ୍ଠ ଏବଂ ଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ଘରେ, ଶନିଦେବ ଆପଣଙ୍କର ପ୍ରଥମ ଘରେ ଏବଂ ରାହୁଦେବ ଆପଣଙ୍କ ଦ୍ୱିତୀୟ ଘରେ। ଏହା ମଧ୍ୟରେ ଗୁରୁଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଭାଗ୍ୟସ୍ଥାନରେ ଅଛି ଏବଂ ଆପଣଙ୍କ ଏକାଦଶ ଘରେ ମଧ୍ୟ ଦୃଷ୍ଟି ରହିବ। ବିଶେଷ କରି ଏପ୍ରିଲ ପରେ ଖାସ୍ କରି କୌଣସି ଉଚ୍ଚଶିକ୍ଷାରେ ଅଧ୍ୟୟନ କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ପାଇଁ ମଧ୍ୟ ଉଚ୍ଚଶିକ୍ଷା ବହୁତ ହିଁ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି ଏବଂ ଏହା ସହିତ ଶନିଦେବଙ୍କ ଦର୍ଶନ ଆପଣଙ୍କ ଦଶମ ଘରକୁ ବଢ଼ୁଅଛି। ଶନିଦେବଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ମାତ୍ରେ ସେତେବେଳେ କ୍ୟାରିୟରରେ ଚାଲିଥିବା ଅସୁବିଧା ସମସ୍ତ ସମସ୍ୟା ଦୂର ହୋଇଯିବ। ଭୂମି ସହ ଜଡ଼ିତ କାମ ଯଦି ଆପଣ କରନ୍ତି ତ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ, ଯେମିତିକି ଜଣେ କୃଷକ। ତେଣୁ 2023 କୃଷକମାନଙ୍କ ପାଇଁ ସମୟ ବହୁତ ଶୁଭ ରହିଛି। କାରଣ ଶନିଦେବ ଦଶମ ଘରକୁ ଆଗମନ କରିବେ, ଯାହାଫଳରେ ଭୂମି ଜମି ସହ ଜଡ଼ିତ କାମ, ଯେପରିକି ମେସିନ୍ ସହିତ ସଂଯୋଗ କରୁଥିବା କାମ, ଯଦି ଆପଣଙ୍କ କାରଖାନା ଅଛି ସେଠାରେ କିଛି ଆମଦାନୀ ରପ୍ତାନୀ ଯଦି କାର୍ଯ୍ୟ ହେଉଛି, ଯଦି କୌଣସି ପରିବହନ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ 2023 ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ହେବ ଏବଂ ଶୁଭଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ପଞ୍ଚମ ଖୁସି ଖବର। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ। ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜମନ୍ତ୍ର ସୂର୍ଯ୍ୟ ଅସ୍ତ ହେବା ପରେ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ ସକାଳୁ ଉଠିବା ପରେ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ସିଦ୍ଧ ହେବ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ପାଠ କରିପାରୁନାହାନ୍ତି ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ଯେଉଁ ସବୁ ଅସୁବିଧା ରହିଛି, ଯାହା ସମସ୍ୟା ରହିଛି, ଆପଣଙ୍କ ଜୀବନରେ ସବୁ ଦୂର ହୋଇଯିବ। ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କର ଚଲାବଟ ନିଶ୍ଚିତ ଭାବରେ କୁସୁମିତ ହୋଇଯିବ। ତାହା ସହ ଆପଣ ଅସହାୟ ଲୋକଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ହୁଅନ୍ତୁ। ଛୋଟ ଛୋଟ ଚଢ଼େଇ, ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ହିଁ ଖୁସି ହୋଇଥାନ୍ତି। ଭଗବାନ ଶନିଦେବ ଖୁସି ହେଲେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।